ଯେ ମୋତେ ଦେଇପାରିବ ସେ ହେବ ସଂସାର ସବୁଠାରୁ ବଡ଼। କହିଯା ମହାରାଣୀ ତମର ଅଭିଳାଷ କଣ? ମାତା ଦ୍ୱୟ ମୁଁ ହେଉଛି ଅପୁତ୍ରିକ, ମୋ କୋଳରେ ସନ୍ତାନ ନାହିଁ। ଯେ ମୋତେ ସନ୍ତାନ ଦେଇପାରିବ ସେ ହେବ ସଂସାର ସବୁଠାରୁ ବଡ଼। ମହାରାଣୀ ତୁମ ଭାଗ୍ୟରେ ତ ସନ୍ତାନର ଲେଖା ନାହିଁ। ମୁଁ ଦେବି କୁଆଡୁ? ମୁଁ ଦେଇପାରିବି ନାହିଁ। ମୁଁ ଦେଇପାରିବି ମହାରାଣୀ, ନିଶ୍ଚୟ ପଦ୍ମାବତୀ କୋଳରେ ସନ୍ତାନ ଦେଇପାରିବି ମୋ ଲକ୍ଷ୍ମୀ। ଦେଖିବି ସାବିତ୍ରୀ କିପରି ସନ୍ତାନ ଦଉଛୁ। ଧନ୍ୟ ମାତା ସାବିତ୍ରୀ, ଆମେ ଦୁଇ କୃତାର୍ଥ ହୋଇଗଲୁ। ତୁମେ ହେଉଛ ହେ ସାରା ପୃଥିବୀରେ ସବୁଠାରୁ ବଡ଼। ଶୁଣିପାରିଲୁ ତ ମୋ ଲକ୍ଷ୍ମୀ? ବୀର ମହାରାଜ କଣ କହିଲେ? ମୁଁ ହଉଛି ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ପୃଥିବୀରେ ସବୁଠାରୁ ବଡ଼ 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 ପାଷାଣ୍ଡୀ ଲକ୍ଷ୍ମୀ। ତୁ ହଉଛୁ ସାନ, ଏ ସାବିତ୍ରୀ ହଉଛି ଦେଖିବି। ତୁ ହଉଛୁ ସାନ ଲକ୍ଷ୍ମୀ। ମୂର୍ଖ ରାଜା, ତୋର କଣ ଇତିହାସ ଜ୍ଞାନ ନାହିଁ? ଜାରି ଆଶୀର୍ବାଦରେ ଔଷଧଶାଳୀ ରାଜା ହେଇଥିଲୁ, ତାକୁ କଣ ଭୁଲିଗଲୁ? ବନ୍ଦ କର ଲକ୍ଷ୍ମୀ, ତୁ ହଉଛୁ ସାନ, ଏ ସତୀ ସାବିତ୍ରୀ ହଉଛି ପୃଥିବୀରେ ସବୁଠାରୁ ବଡ଼। କେମିତି ବଡ଼ ହେବ ଦେଖିବି। আরে জ্ঞানহীন মতি ভ্রষ্ট আরে মূর্খ রাজা ଦେଖିବି ସାବିତ୍ରୀ କିପରି ବଡ଼ କରୁଛୁ ଦେଖିବି। জ্ঞানহীন মতি ভ্রষ্ট আরে মূর্খ রাজা কার আশীর্বাদে উড়ুছিল বীর ধ্বজা ভাগি ন পারিলু রে, ভাগি ন পারিলু রে কারণ আরে রূপতর নর জীব হেব কদাকার নগ্রবন সে বলিবু হইয়া হাকার লক্ষ্মী অভিশাপ রে, লক্ষ্মী অভিশাপ রে
କେମିତି ଫଳପ୍ରଦ ହବ? କହୁଡୁଣି ଅଲକ୍ଷଣୀ ଲକ୍ଷ୍ମୀ, ତୁ ପୁଣି ରାଜାକୁ କୁଷ୍ଠ ରୋଗୀ କରିବୁରେ ପାସଣ୍ଡି। ଏ ବିକାରଣୀ ବ୍ରାହ୍ମଣୀ, ତୁ କେମିତି ରାଣୀଙ୍କର ସନ୍ତାନ ଦେବୁ ଦେଖିବି। ପଦ୍ମାବତୀ କୋଳରେ ସନ୍ତାନ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କର। ସମସ୍ତ ବିଭବ ଫେରି ପାଇବ। ମୁଁ ଯାଉଛି ବୀରବାବୁ, ପଦ୍ମାବତୀ ଆଡୁ ନିଶ୍ଚୟ କୋଳରେ ପୁତ୍ର ସନ୍ତାନ ହବ। ମୁଁ ଯାଉଛି।